हेलो फ्रेंड्स, गुड मॉर्निंग। तुमको आज आपन गोटे रेसिपी देखेबी माछ मुंडर छिंचेड़ा। से दिन देखेली बंधाकोबी माछ मुंडर छिंचेड़ा, आज परिवा पकेके मुढ़ी घंट भाया। तो ये मुझे बुट डालटा को भिजे रखि देछी। ये माछ मुंड आपन चाहिए आ माछ भी पके करपरबे, तो मु खाली मुंड रे पके करछी। तबर ये सब प्रकार माने परिवा, आलू, बैगन, कखारु, आउ बीन्स, गाजर, खम्बा आलू, सब परिवा आपन चले आउ जा परिवा पके भी परिवे। तो फास्ट मु को करछु ना बुट डाली आउ परिवा पके के सिझै देबी। बुट डाली पके देबी, तापर एथिर पकेना सब परिवा तक पके देबी। ଏଠି ଦେଖନ୍ତୁ ସବୁ ପରିବା ପକେଇଦେଲି, ତାପରେ ଏଥିରେ ଲୁଣ ହଳଦୀ ପକେଇକି ସିଝେଇଦେବି। ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକେଇବା। ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକେଇଦେଲି। ତାପରେ ଆକୁ କ'ଣ କରିବା ନା ଗୋଟେ ପ୍ରେସର ଦେଇଦେବା ନା, ହୁଇସିଲ ଆସିଲା ପର୍ଯ୍ୟନ୍ତ ବେଶୀ ସିଝେଇବାନି, ସିଝେଇଲେ ଟେଷ୍ଟ ଲାଗିବନି ବେଶୀ ପରିବାର। ତ ଆକୁ କ'ଣ କରିବା ନା ଗୋଟେ ହୁଇସିଲ ଦେବା ପାଇଁ ଛାଡ଼ିଦେବା। ତ ମୁଁ ଆକୁ ଆଗେ ସିଝେଇ ସାରୁଛି, ତ ୟା ପାଇଁ କ'ଣ ସବୁ ମସଲା ମସଲି ଦରକାର ତ ଯାଉଛି ପ୍ରସ୍ତୁତ କରିବି, ତ ଆପଣମାନଙ୍କୁ ବି ଦେଖେଇବି, ଚାଲନ୍ତୁ। ତ ଏଠି ମସଲାରେ ମୁଁ କ'ଣ କରିଛି, ପିଆଜ, ରସୁଣ, ଅଦା, ଟମାଟୋକୁ ଏଥିରେ କାଢ଼ି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣ ଚାହିଁଲେ ମସଲା କଷିଲା ପରେ ହିଁ ଟମାଟୋ ବି ପକେଇ ପାରିବେ। ତ ମୁଁ କାଳେ ଗ୍ରାଇଣ୍ଡିଙ୍ଗ କରିଦେବି, ତ ଗ୍ରାଇଣ୍ଡିଙ୍ଗ କରିକି ଆସେ। ତ ଏଠି ଦେଖନ୍ତୁ କରେଇଟା ଗରମ କରିଦେଲି, ଏଥିରେ ତେଲ ଦେଇଦେବା। ତାପରେ କ'ଣ କରିବା ନା ଏଥିରେ ଜିରା ଫୁଟେଇବା, ତେଣୁ ଜିରା ଫୁଟେଇଦେବା। ତାପରେ କ'ଣ କରିବା, ଗୋଟା ମସଲା ପକାଇବା, ଗୋଟା ମସଲାରେ ତେଜପତ୍ର, ଗୋଲମରିଚ, ଡାଳଚିନି, ଗୁଜୁରାତି, ଏଗୁଡ଼ା ସବୁ ନେଇଛି। ଦେଖନ୍ତୁ ମସଲା ଟିକେ ପାଣି ମାରି ଆସିଲାଣି, ତାପରେ ସବୁ ଗୁଣ୍ଡ ମସଲା ପକେଇବା। ଗୁଣ୍ଡ ମସଲାରେ ମୁଁ କ'ଣ କରୁଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ପକେଇବେ, ଧନିଆ ଗୁଣ୍ଡ, ଖଡ଼ପୁର ମସଲା, ଆଉ ଟିକେ ଚିକେନ ମସଲା। ତ ଏଥିରେ ମସଲା ପକେଇକି ଆପଣ ଭଲସେ କଷିଦେବେ। ତ ଏଠି ଦେଖନ୍ତୁ ମସଲା ଭଲସେ କଷି ହେଇଗଲା। ତାପରେ କ'ଣ କରିବା ନା, ଯେଉଁ ମାଛ ମୁଣ୍ଡ ରଖିଥିବା ତାକୁ ପକେଇଦେବା, ପକେଇକି ମାଛ ମୁଣ୍ଡଟାକୁ ତା ଭିତରେ ପୁରା ଗୁଣ୍ଡ କରିକି କଷିଦେବା ପୁରା ମସଲା ସହିତ। ଦେଖନ୍ତୁ ମୁଣ୍ଡଟା ପୁରା ମାଛ ମସଲା ସହିତ କଷି ହେଇଗଲା। ତ ଏଠି ପରିବା ବି ସିଝେଇକି ରଖିଥିଲି, ତଥରେ ପକେଇଦେବା। ପକେଇକି ମସଲା ଆଉ ପରିବା ସବୁ ମିକ୍ସ କରିଦେବା। ତ ଲାଷ୍ଟକୁ କ'ଣ କରିବା, ଟିକେ ଗରମ ମସଲା ପକେଇଦେବା। ତ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ପକେଇ ପାରିବେ, ତ ମୋ ପାଖରେ ତ ନାହିଁ ତ ମୁଁ ପକେଇଲି। ତ ଦେଖନ୍ତୁ ମୋର ତରକାରୀ ରେଡ଼ି ହେଇଗଲା, ମାଛ ମୁଣ୍ଡ ଛିଞ୍ଚେଡ଼ା। ତ ପୁଅ ଏଠି ବସିକି ଚିତ୍ର କରୁଛି,
ସ୍କୁଲ ଯିବୁନି କି ତୁ? ଟାଇମ୍ କେତେ ହେଲାଣି ଦେଖୁଛୁ ନା ନାଇଁ, 8:30 ପରେ ହେଲାଣି। ଦାନ୍ତ ଘଷିବୁ, ଗାଧେଇବୁ, ଏଠି ବସିକି ପୁଅ ଜଗନ୍ନାଥଙ୍କର ଚିତ୍ର କରୁଛି ମୋବାଇଲରୁ ଦେଖିକି। ହଁ ସହ କ'ଣ ପାଇଁ ହେଉଛ? 8:30 ପରେ ହେଇଗଲାଣି ଖାଲି। ପୁଅ ଯା, ପୁଅ ନନ ବାବା କେଜି କେଜି ହେବେ ଯାହାରି, ଲେଟ୍ ହେଲେ ବାବା କେଜି କେଜି ହେବେ ଯାହାରି। ଗୁରୁଜୀ ଫୋନ କରିଦେଲେ। ନମସ୍କାର, ଜୟ ଜଗନ୍ନାଥ, ମୁଁ ନିରୁପମା। ଆପଣମାନଙ୍କୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତା ସ୍ୱାଗତ ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୋର ତ ସକାଳୁ ସବୁ କାମ ସରିଲାଣି, ସକାଳୁ ରୋଷେଇବାସ ତ ସବୁ ସରିଯାଇଛି, ଖାଇବି ଦେଇଛି। ତ ବୋଉ ଯାଇଛନ୍ତି ଗାଧେଇବାକୁ, ତାଙ୍କୁ ସେ ଗାଧେଇକି ଆସିଲେ ତାଙ୍କୁ ଭାତ ଦେଇଦେବି ଖାଇବାକୁ, ତାପରେ ମୁଁ ଖାଇବି। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗୁଛି। ତ ତାର ତ କିଛି କାମ ନାହିଁ, ବୋଉ ଯାଇଛନ୍ତି, ବୋଉ ଆସିଲେ ତାଙ୍କୁ ଖାଇବାକୁ ଦେଇଦେବି, ତା'ପରେ ମୁଁ ଭାତ ଖାଇଦେବି, ଖାଇଦେଇକି ଟିକେ ରେଷ୍ଟ ନେବି। ତ ଆଉ ଯେମିତି ଯାହା ଦିନଯାକର ଭିଡ଼ିଓ କରିବି, ଆପଣମାନଙ୍କୁ ସେୟାର କରିବି। ତ ଆଉ କ'ଣ କହିବି, ଆଉ ଆପଣମାନଙ୍କ ପାଇଁକା ଗୋଟେ ରେସିପି ମୁଁ ବି ଆଜି ଛାଡ଼ିଛି, ଆପଣମାନେ ଦେଖିବେ। ଆଉ ରେସିପିଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏମିତି ଯାହା ଦିନଯାକ ଯେମିତି ଯାହା ଭିଡ଼ିଓ ତ କରୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ କାଲି ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଛାଡ଼ିଥିଲି, ଦେଖିଥିଲି ମୋ ପୁଅର ଦାନ୍ତରୁ ବ୍ଲଡ଼୍ ବାହାରୁଛି। ତ ତା'ର ଏଇ ଦାନ୍ତଟା ସେ ନିଜୁଗିନିର କ'ଣ କରିଛି ନା ଭାଙ୍ଗି ଦେଇଛି, ମାନେ ମୁଁ ତା'ର ମିନିମମ୍ 7-8 ଦାନ୍ତ ତା'ର ଭାଙ୍ଗିଲାଣି। ମୁଁ ମୋତେ ଦାନ୍ତ ଏଇ ଭଙ୍ଗାଭଙ୍ଗିକୁ ବହୁତ ଡର, ସେ ତା'ର ନିଜେ ନିଜେ ହିଁ ତା'ର ଦାନ୍ତ ଭାଙ୍ଗେ ହଲେଇଲା, ମାନେ ସେ ନିଜେ ନିଜେ ହଲେଇକି ତା'ର ସେ ଭାଙ୍ଗିଦିଏ। ତ ତା'ର ସେ କାଲି ସେ ଦାନ୍ତଟା ପୁରା ଭାଙ୍ଗି ଦେଇଛି। ତ ଏମିତି ସବୁ, ଆଉ ବୋଉ ଆସିଲେଣି, ଡାକିଲେଣି, ତ ମୁଁ ଯାଉ ତାଙ୍କୁ ଖାଇବାକୁ ଦେଇଦିଏ। ତ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରୁଛି। ତୁ ପିଉନି? ପିଇବି ନା ପିଇବିନି। ଏବେ ଦେଖନ୍ତୁ ଆମ ପୁଅର ମୋର ଏଠି ଇଭିନିଂରେ କଫି ପାର୍ଟି ଚାଲିଛି। କଫି ପାର୍ଟି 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 ନା ଦାନ୍ତ ଏ ରୁଟି ଗୀତ ବୋଲୁଛୁ? ବନ୍ଦନା ବୋଲୁଛି, ବୋଲୁଛି କି ବୋଲୁଛି? ତୁ ପିତା ହେଇଯାଇଛି ନା? ମୋର ଏଇଟା ମୁଁ କହିଲି ସେଇଠି, ଏଇଟା ଏଇଟା କାଇ, ସେଇଟା କ'ଣ ବଡ଼ୁଟା କି? ଛେନାଲି ତୁ କହିଲୁ ହାତରେ ଚିଟିଦେବୁ, ଏଇଟା ମୋ ପାଇଁ, ଖାସ କରି ମୋ ପାଇଁ। ବରଫ ଆଣିବା କି? ବରଫ କଣ ହବ, କୋଲ୍ଡ କଫି ପିଇବୁ? ହଁ ଆଣିବା, ତୁ ପକା ତୋ ଥରେ ବରଫ, ମୋ ଥରେ ମୁଁ ପକେଇବି। ଏଟା ବରଫ ଟିକିଏ ନାଙ୍କ ସିନା ପକେଇଥାନ୍ତୁ, ଏଡ଼ ବଡ଼ ପକେଇଦେଲୁ ଆଣିକି। ଏଟା ପିଉନୁ ପି, ଥଣ୍ଡା ହେଇଗଲା ତୋର, ହାତ ମାରିନି ସେଥିରେ ପିଏ। କୋଉ ଭିଡ଼ିଓ କରୁନୁ, କୋଲ୍ଡ କଫି ତୁ ବନେଇଛୁ, କୋଲ୍ଡ କଫି ନାଇଁ? ହଁ ହଁ ପି ପି, ଏମିତି କ'ଣ ଚାଟୁଛୁ ହାତକୁ, କେତେ ଢାଳିଲା ଆଉ।